ଲିଜାର ଭାରି ମନ ହେଇଥିଲା ଟିକେ ମଟନ୍ ଖାଇବାକୁ। ସେଥିଲାଗି ମଟନ୍ ଟିକେ କିଣି ଆଣିକି ମଟନ୍ରେ ତେଲ, ଲୁଣ, ହଳଦୀ ଗୋଳେଇ ଦେଇକି ପିଆଜ, ରସୁଣ, ଅଦାକୁ ଛୋଟ ଛୋଟ କରି କାଟି ଆଣିଲି। ତାପରେ ଆଳୁକୁ ଫାଳ ଫାଳ କରି କାଟିଦେଲି। ଅଦା ରସୁଣର ଗୋଟେ ପେଷ୍ଟ ତିଆରି କରିଦେଲି। ତା ଦେହରେ ଧଣିଆ, ଜିରା ଆଉ କଞ୍ଚା ଲଙ୍କା ବି ପକାଇଦେଲି। ପ୍ରେସର୍ କୁକର୍ରେ ତେଲ ଗରମ କରିକି ତା ଦେହରେ ଟିକେ ଚିନି, ଗୋଟା ମସଲା ଆଉ ପିଆଜକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତା ଦେହରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ସିଝିବା ଲାଗି ଲୁଣ, ହଳଦୀ, ତା ଦେହରେ ଟିକେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଗରମ ମସଲା। ତାପରେ ଅଦା ରସୁଣର ପେଷ୍ଟଟିକୁ କରି ପକାଇ ଦେଇକି ଟିକେ କଷି ଦିଆହେଲା। ମସଲା କଷି ହେଇସାରିଲା ପରେ ମଟନ୍ ପକାଇ ଦେଇକି ଗୋଟେ ସିଟି ଦେଇଦେଲି, ବିଲକୁଲ ବି ପାଣି ନ ଦେଇକି। ତାପରେ କାଜୁ ଆଉ ଗୋଟା ରସୁଣ କିଛି ପକାଇ ଦେଇଥିଲି। ଗୋଟେ ସିଟି ଦେଇସାରି ଖୋଲିଲା ବେଳକୁ ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରିଛି। ତା ଦେହରେ ଆଳୁ ପକାଇ ଦେଇଥିଲି। ଆଳୁ ପକାଇ ଦେଇକି ଗରମ ପାଣି ଦେଇ ଦେଇକି ପୁଣି ଥରେ 2ଟା ସିଟି ମାରିବା ପାଇଁ ଦେଇଦେଇଥିଲି। ତାପରେ ମଟନ୍ ସିଝିକି ହେଇଗଲା ଆମର ରେଡ଼ି। ଲିଜା ତ ପାଖରେ ନାହିଁ, ଲିଜା କଣ ଭିଡ଼ିଓ ଖାଉଛି? ମାଧ୍ୟମରେ ଖାଇ